ହ୍ୟାଲୋ, ହାଇ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନ ଜଗନ୍ନାଥଙ୍କ କୃପାରୁ। ଆଜି ମୁଁ ବନେଇବି କଖାରୁ ଡଙ୍କ ରାଇ। ମୋତେ ଏତେ ଭଲସେ ବନେଇ ଆସେନି, ମମି ଭଲ ବନାନ୍ତି। ମୁଁ ତାଙ୍କ ପାଖରୁ ଯେତିକି ଯାହା ଦେଖିଛି ଆଉ ଶୁଣିଛି, ସେଇ ୱେରେ ମୁଁ ବନେଇବି। ଏଇଠି ମୁଁ ନେଇଯାଇଛି କଖାରୁ ଡଙ୍କ ଆଉ ତା ପତ୍ର, ଆଉ କଖାରୁ ବି ନେଇଛି, ଆଉ ଆଳୁ ନେଇଛି, ବାଇଗଣ ନେଇଛି, ଆଉ ବନ୍ତଳ କଦଳୀ ନେଇଛି। ଏମିତି ସବୁ ଯାକ କାଟିକି ଭଲସେ ଧୋଇକି ତାକୁ ଏମିତି ଗରମ କଡ଼େଇରେ ପକେଇକି ତାକୁ ଆଗେ ଜଷ୍ଟ ସିଝେଇ ଦେବେ। ଲୁଣ ଆଉ ହଳଦୀ ପକେଇକି ତାକୁ ସିଝେଇବେ। ସିଝେଇଲା ପରେ ଆପଣ ଯେଉଁ ବାଟିକି ରଖିଥିବେ, ସୋରିଷ ବାଟଣ ତ ଦିଅନ୍ତି, କ'ଣ କୁହନ୍ତି, ସୋରିଷ ଆଉ ରସୁଣ ଆଉ ଜିରା ଆଉ ଏଇଗୁଡ଼ା ସବୁ ପକେଇକି ତାକୁ ବାଟଣ ଗୋଟେ ବାଟନ୍ତି। ଆଗରୁ ତ ଶିଳ ଥିଲା, ସମସ୍ତେ ଶିଳରେ ବାଟୁଥିଲେ, ତା ଟେଷ୍ଟଟା ଅଲଗା ଥିଲା। ଏବେ ତ ଶିଳ ତ ନାହିଁ, କ'ଣ କରିବା? ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ପୁରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି କରିଦେଇ ସବୁ ସେ କଖାରୁ ଆଉ ସେ ସବୁ ଯେଉଁ କାଟିକି ରଖିଥିଲି, ଟମାଟର ଆଉ ଆଳୁ ସବୁ ସେଥିରେ ପକେଇକି ତାକୁ ଟିକେ ଭଲସେ ମିକ୍ସ କରିକି ତାକୁ ଟିକେ ସିଝେଇ ଦେଇ, ସିଝେଇଲା ପରେ ଗୋଟେ ଜାଗାରେ ପାତ୍ରରେ କାଢ଼ି ଦେଇଛି। ତାକୁ ଛୁଙ୍କ ମାରି, ମୋ ମମି କୁହନ୍ତି, ସବୁ ଜିନିଷ ସିଝେଇ ସାରିଲା ପରେ ତାପରେ ଛୁଙ୍କ ମାରି ତା ଟେଷ୍ଟଟା ଆହୁରି ଭଲ ଆସେ। ତ ମମିଙ୍କ କଥା ମାନି ମୁଁ ପଛରେ ଛୁଙ୍କଟା ମାରିଛି। ଆଉ ଛୁଙ୍କରେ ଦେଇଥିଲି ତେଲ ଆଉ ରସୁଣ ଆଉ ଫୁଟଣ। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି, ୟମି।